ହଟ ହଟା ହେଲେ ବାବୁ। ବାବୁଙ୍କୁ କାଦୁଅରେ ଘାଣ୍ଟିଲେ ଲୋକେ, ଆଉ ନିଜେ କରିଥିବା କାମ ପାଇଁ ସରକାରୀ ଅଧିକାରୀ ଚାଲିଲେ କାଦୁଅରେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କାଦୁଅରେ ଘାଣ୍ଟି ହେଉଛନ୍ତି ଦୁଇ ଜଣ ସରକାରୀ ବାବୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ଭଗବତୀପଡ଼ା ଅଞ୍ଚଳ। କାଦୁଅରେ ଚାଲୁଥିବା ଏହି ଦୁଇ ଅଧିକାରୀ ହେଉଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ଯନ୍ତ୍ରୀ ଓ ଏସ୍ଡିପିଓ। ଆଉ ନିଜେ କରିଥିବା କାମ ପାଇଁ ଲୋକେ ତାଙ୍କୁ କେମିତି ଉତ୍ତର ମାଗୁଛନ୍ତି ନଜର ପକାନ୍ତୁ। ଲୋକଙ୍କ ଅଭିଯୋଗ, ଖୋର୍ଦ୍ଧା ଜଳସେଚନ ବିଭାଗର ଏହି କାମ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପାଖାପାଖି 50 ଖଣ୍ଡ ଗାଁ ଲୋକେ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସରକାରଙ୍କୁ ବାରମ୍ବାର ଜଣାଇ ଲୋକେ ଫେଲ୍ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଡିପାର୍ଟମେଣ୍ଟ ଯେଇ ବସିକି ରଜପୁର କାମ ସାରିବା ପାଇଁ କହିଥିଲେ, କିନ୍ତୁ ରଜପୁରରେ କାମ ସାରିଲେନି। ତଥାପି ଆମେ ତାଙ୍କୁ ଚେଷ୍ଟା କଲୁ ବହୁତ ଯେ ରୋଡ଼ କେମିତି ଯିବା ଆସିବା ପାଇଁ ଆଟଲିଷ୍ଟ କେମିତି ଗୋଡ଼ି ଆଉ ଟସ୍ ପକାଇ ଯିବା ଆସିବା ପାଇଁ କାମ କଲେ ଏଠାକାର ଅଞ୍ଚଳର ଲୋକ ସମାଧାନ କରିବେ। ତାଙ୍କର ଗୋଟେ ରାସ୍ତା କାମ ଏଠି ହେବାର ଥିଲା, ହେଇପାରିନଥିଲା, ଯେହେତୁ ଏଇଟା ଟାଇମ୍ରେ ସରି ପାରିଲାନି। ଆଉ ଏଇଟା ଆମ ରେନି ସିଜିନ୍ ପରେ କମ୍ପ୍ଲିଟ୍ ହେଲା, ଆଉ ଏବେ ମାଟି ମିଳିଲାନି, ସେଥିପାଇଁ ମାଟି ନ ମିଳିବାରୁ ଆମର କାମଟା ଠିକ୍ ଟାଇମ୍ରେ ସରିଲାନି। ଆମେ ତାକୁ ଦଶହରା ପରେ କି ପୂର୍ବରୁ ଯଦି ପାଗ ଭଲ ହେଲା ତାହେଲେ ଆମେ ତାକୁ କରେଇବା ଇଏ କରିବୁ। କାମ ହେଉଛି ଇନ୍ଷ୍ଟ୍ରୁମେଣ୍ଟ ହେଲେ କାମ ହେବ, ମାଟି ହେଉଛି ରଜ ପରେ ଜୁଲାଇ ମାସ ମାଟି ନ ମିଳିବାରୁ ଖାଲି ଏଷ୍ଟିମେଟ୍ଟା ହେଉଛି। ତା'ପରେ ଏଷ୍ଟିମେଟ୍ ଏଗ୍ରିମେଣ୍ଟ ହେଇଯାଇନି, ଯେହେତୁ ସାଂକ୍ସନ୍ ହେଲେ ଆମେ କିଛି କରିପାରୁନୁ, ଆମେ କାମ କରେ କିନ୍ତୁ ଏଷ୍ଟିମେଟ୍ଟା ସାଂକ୍ସନ୍ କରିବା ଦାୟିତ୍ୱ ବିଭାଗର ଅପାରଗତା। ରାସ୍ତା କାମ ନ ସରିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ, ଆଉ କାମ କରିନଥିବା ବାବୁ ମଧ୍ୟ ଏଥିପାଇଁ ଭୋଗିଲେ ସମଦଶା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।